ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ, ଯାହାର ନାମ ଖୁସି। ଆମେ କିପରି ଜୀବନରେ ଖୁସିରେ ରହିପାରିବା? ଖୁସି ମିନ୍ସ ହାପିନେସ୍। ମଣିଷ ଜୀବନ ଦିନ ଆଉ ରାତି ପରି, ଯେମିତିକି ରାତିରେ ଅନ୍ଧାର ଆଉ ଦିନରେ ଆଲୁଅ। ମଣିଷ ଜୀବନରେ କେତେବେଳେ ଦୁଃଖ ତ କେତେବେଳେ ଖୁସି ଆସିଥାଏ। ଖୁସି ସମସ୍ତଙ୍କୁ ଦରକାର, ଖୁସି ସମସ୍ତଙ୍କୁ ଲୋଡ଼ା। କିନ୍ତୁ ବାସ୍ତବରେ ତାହା ସମ୍ଭବ ହୋଇନଥାଏ, କାରଣ ମଣିଷର ଜୀବନ ସମସ୍ୟାମୟ, ଜଞ୍ଜାଳମୟ, କର୍ମମୟ ଓ ଦୁଃଖମୟ ହୋଇଥାଏ। ସେହି ସବୁ ଦୁଃଖକୁ, କଷ୍ଟକୁ ଆମେ କିପରି ଖୁସିରେ ବଦଳାଇ ପାରିବା, ଚାଲନ୍ତୁ ଜାଣିବା। ଖୁସି କିଛି ନୁହେଁ, ମାତ୍ର ଗୋଟିଏ ଛୋଟିଆ ଅନୁଭୂତି। ଖୁସିରେ ରହିବାକୁ ହେଲେ ଆମକୁ କିଛି କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆମକୁ କିଛି ଛୋଟ ଛୋଟ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ କଥା, ତୁମକୁ ଯାହା ଭଲ ଲାଗୁଛି ତୁମେ ତାହା କର। ସବୁ ମଣିଷର କିଛି ନା କିଛି ରୁଚି ଥାଏ, ଖାଇବାରେ, ପିନ୍ଧିବାରେ, କରିବାରେ, ବୁଲିବାରେ। ଯାହା କଲେ ତୁମେ ଖୁସି ହେଉଛ, ଯାହା କଲେ ତୁମକୁ ଆନନ୍ଦ ମିଳୁଛି, ତୁମେ ତାହା କରିଚାଲ। ନିଜେ ହସ ଓ ଅନ୍ୟକୁ ହସାଅ। ହସ ଭଗବାନଙ୍କର ବରଦାନ। ଯିଏ ନିଜେ ହସିବା ସହ ଅନ୍ୟକୁ ହସାଇଥାଏ, ସେ ସବୁ ପ୍ରକାର ଦୁଃଖକୁ ଜୟ କରିପାରିବ, ସବୁ ପ୍ରକାର ପରିସ୍ଥିତିରେ ଜିତିପାରିବ, ସଫଳ ହୋଇପାରିବ। କ୍ଷମା ଦେବା ଶିଖ। ଯେତେବେଳେ ତୁମକୁ କିଏ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି, କଷ୍ଟ ଦେଉଛି, ଅପମାନିତ କରୁଛି, ସେହି ଲୋକକୁ କ୍ଷମା କରିଦିଅ, ତା'ର ଭୁଲକୁ ଭୁଲିଯାଅ। ଯଦି ତୁମେ ସେହି ବିଷୟରେ ବାରମ୍ବାର ଚିନ୍ତା କର, ବାରମ୍ବାର ଭାବ, ତୁମକୁ ବହୁତ କଷ୍ଟ ହେବ, ତୁମକୁ ବହୁତ ଦୁଃଖ ଲାଗିବ, ତୁମକୁ ବହୁତ ରାଗ ଲାଗିବ, କିନ୍ତୁ କିଛି ଲାଭ ହେବ ନାହିଁ, ନିଜର କ୍ଷତି ହେବ। ତୁମକୁ ଭଲ ପାଉଥିବା ଲୋକ, ଯେମିତିକି ଯିଏ ତୁମର ଶୁଭଚିନ୍ତକ, ହିତାକାଂକ୍ଷୀ, ବନ୍ଧୁବର୍ଗ ଇତ୍ୟାଦି, ତୁମ ପିତାମାତା, ଆତ୍ମୀୟ ସ୍ୱଜନ, ସେମାନଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କର, ତୁମକୁ ବହୁତ ଆନନ୍ଦ ମିଳିବ। ପ୍ରଶଂସା କରିବା ଶିଖ। ଯଦି ତୁମକୁ କିଏ ପ୍ରଶଂସା କରେ, ତୁମକୁ କିଏ ଭଲ କୁହେ, ତୁମକୁ କେତେ ଖୁସି ଲାଗେ, ତୁମେ କେତେ ଆନନ୍ଦିତ ହୁଅ। ତୁମେ ଯଦି କାହାକୁ ଭଲ କହୁଛ, ତୁମେ ଯଦି କାହାକୁ ପ୍ରଶଂସା କରୁଛ, ତାହେଲେ ତାକୁ କେତେ ଖୁସି ଲାଗିବ। ତୁମକୁ ଦୁଃଖ ଦେଉଥିବା କଥା, ଲୋକ, ଜିନିଷ ଇତ୍ୟାଦିକୁ ଭୁଲିଯାଅ, ସେ ବିଷୟରେ ବାରମ୍ବାର ଚିନ୍ତା କର ନାହିଁ। ସମନ୍ୱୟ ରଖିବା ଶିଖ। ଗୋଟିଏ ମଣିଷ ଭିନ୍ନ ଭିନ୍ନ ସମ୍ପର୍କ ଡୋରରେ ବନ୍ଧା। ସବୁ ସମ୍ପର୍କର ଭିନ୍ନ ଭିନ୍ନ କାମ, ଭିନ୍ନ ଭିନ୍ନ କାର୍ଯ୍ୟ। ଯେମିତିକି କିଏ କାହାର ପୁଅ, କାହାର ଭାଇ, କାହାର ବାପା, କାହାର ସ୍ୱାମୀ ଇତ୍ୟାଦି। ସବୁ ସମ୍ପର୍କ ଭିତରେ ସମନ୍ୱୟ ରଖିବା ନିହାତି ଦରକାର। ସେହି ମଣିଷ ଖୁସିରେ ରହିପାରିବ, ଯିଏ ସବୁ ଭିତରେ ସମନ୍ୱୟ ରକ୍ଷା କରିପାରିବ। ଭୁଲକୁ ସ୍ୱୀକାର କର। ସବୁ ମଣିଷ ପରଫେକ୍ଟ ନୁହନ୍ତି। ଯଦି ତୁମେ କିଛି ଭୁଲ କରିଛ ଆଉ କେହି ତୁମକୁ କୁହନ୍ତି, ତୁମେ ତାହା ତୁରନ୍ତ ସ୍ୱୀକାର କର। ମଣିଷ ତା'ର ନିଜର ଭୁଲରୁ ହିଁ ଶିଖିଥାଏ। ଯଦି ତୁମେ ସେହି ଭୁଲକୁ ସେତେବେଳେ ସ୍ୱୀକାର ନ କରୁଛ, ତୁମର ସେହି ଭୁଲ ଜୀବନ ସାରା ରହିଯିବ, କେବେ ବି ସୁଧାରି ପାରିବ ନାହିଁ। କର୍ମ କରିଚାଲ, କେବେ ବି ଫଳର ଆଶା ରଖ ନାହିଁ। ଆଶା ହିଁ ସବୁ ଦୁଃଖର କାରଣ। ସେହି ମଣିଷ ଶ୍ରେଷ୍ଠ ମଣିଷ, ସେହି ମଣିଷ ସଫଳ ମଣିଷ, ଯିଏ ତା'ର କର୍ମ କରିଚାଲେ ବିନା ଆଶାରେ, କେବେ ବି ଫଳରେ ଆଶା ରଖେ ନାହିଁ ଯେ ମୁଁ ଏଇଆ କଲେ ମୋତେ ଏଇ ଫଳଟା ମିଳିବ। ସାହାଯ୍ୟ କରିବା ଶିଖ। ଅନ୍ୟକୁ ସାହାଯ୍ୟ କରିବାରେ ଗୋଟିଏ ଅଲଗା ଆନନ୍ଦ, ଗୋଟିଏ ଅଲଗା ଅନୁଭୂତି, ଗୋଟିଏ ଅଲଗା ଖୁସି ଥାଏ। ଯଦି ତୁମର ସାହାଯ୍ୟ ପାଇ କେହି ଜଣେ କିଛି କାର୍ଯ୍ୟ ସମ୍ପାଦନ କରିପାରୁଛି, କେହି ଜଣେ ସଫଳ ହୋଇପାରୁଛି, ତାହେଲେ ସେ ଶ୍ରେୟଟା ତୁମକୁ ଯିବ, ସେଇଟା ତୁମକୁ ବହୁତ ଖୁସି ଦେବ। କୃତଜ୍ଞତା ଗୋଟିଏ ଛୋଟିଆ ଶବ୍ଦ, କିନ୍ତୁ ଏହାର ମହତ୍ତ୍ୱ ବହୁତ ଭାରି। ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କର, କୃତଜ୍ଞ ହେବା ଶିଖ, ଯିଏ ତୁମକୁ ଏ ସୁନ୍ଦର ସୃଷ୍ଟିର ଗୋଟିଏ ଅଂଶ ହେବାର ସୁଯୋଗ ଦେଇଛନ୍ତି, ଯିଏ ତୁମକୁ ପ୍ରତିଦିନ ସକାଳର ସୂର୍ଯ୍ୟ କିରଣ ଦେଖାଇବାକୁ ସମର୍ଥ କରୁଛନ୍ତି, ଯିଏ ତୁମକୁ ଚାଲିବା ପାଇଁ ଗୋଡ଼ରେ ଶକ୍ତି ଦେଇଛନ୍ତି, ଯିଏ ତୁମକୁ ଦେଖିବା ପାଇଁ ଆଖିରେ ଦୃଷ୍ଟି ଦେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କର, ତାଙ୍କ ପାଖରେ କୃତଜ୍ଞ ହୁଅ, ତୁମ ଜୀବନ ଆନନ୍ଦମୟ ହୋଇଯିବ। କେବେ ବି ଲୋଭ କର ନାହିଁ। ମଣିଷର ଇଚ୍ଛାର
अंत नाही। ताकू जेते देले भी से आहुरी चाहिबो आहुरी चाहिबो आहुरी चाहिबो आउ जेतेबेले न पाइबो से दुखी हेबो सिना किछि लाभ मिलिबो नाही। तेणु जहाँ मिलुछि जेतिकी मिलुछि सेतिकिरे खुशी हुओ सेतिकिरे संतुष्ट हुओ। ईर्षा एहा गोटे एमिति जिनिस ताहा केबे भी खुशी देबो नाही। केबे भी अन्य प्रति ईर्षान्वित हुओ नहीं, अन्य प्रति ईर्षा कर नहीं। कारण ईर्षा कले निजर क्षति हेबो, निजे असंतुष्ट हेबो, निजे केबे शांति रे रही पारिबो नाही। बरं जेतेबेले काहार किछि सफलता देखुच, काहार किछि भल काम देखुच, ताकू प्रशंसा कर, से भी खुशी हेबो, तुमको मध्य आनंद मिलिबो। निजकू काहा सहित तुलना कर नाही, कारण तुलना जीवन रे सबु बेले दुख देइथाए। तुमे जदि भाबिब से मो तुलन में बहुत धनी लोक, तार घर अच्छी गाड़ी अच्छी टंका अच्छी, मो पाखे किछि नहीं, तुमको बहुत कष्ट लगे दुख लगे, तुम जीवन दुख भरा हो। सही समय रे तुमे जदि भाब भगवान तुमको हाथ देइचंती, गोड़ देइचंती, आखि देइचंती, पृथ्वी रे एमिति बहुत लोक अछंती जार कि एही अंग नहीं, जी कथा कहि पारु नाहंती, जी देखि पारु नाहंती, जी चाली पारु नाहंती, तुमको खुशी लागिबो तुमे तांको तुलना रे बहुत भलरे अछ। भगवान को पाखरे निजको सबुबेले समर्पण करि दियो, तुमे ही जीवन रे खुशी रे रहिबो, तुम जीवन आनंदमय होई जिवो।